ସରୋଜ କୁମାର ଦାସ ଘର ଗଣିଆ। ଆପଣ ଆଜି ପୋଷ୍ଟ ଅଫିସ୍ ଆସିଥିଲେ, କ'ଣ କାମରେ ଆସିଥିଲେ? ମୋର ଗୋଟେ ମ୍ୟୁଟେସନ୍ କେସ୍ ଅଛି, ମୁଁ ସେଥିପାଇଁ ଆସିଥିଲି। ଆଉ ପଟ୍ଟାଟା ମୋର ପାଇଲେ ମୁଁ ବ୍ୟାଙ୍କରେ କଥାବାର୍ତ୍ତା କରିଥିଲି, ପଟ୍ଟା ନେଇକି ଗଲେ ଲୋନ୍ କରିକି ଘର କରିବାର ଅଛି। ତେଣୁ ଏବଂ ଜୁନ୍ 1ରୁ ମୁଁ ବର୍ତ୍ତମାନ 5 ଦିନ ହେଲା ରେଗୁଲାର ଦୌଡ଼ି ଚାଲିଛି, ପଟ୍ଟା ମୋର ହୋଇପାରୁନି କାହିଁକିନା ଅମଲାମାନେ ଏପଟେ ବାହାରେ ବସିଛନ୍ତି, ଷ୍ଟ୍ରାଇକ୍ରେ ବସିଛନ୍ତି। ତେଣୁ ମୁଁ ଯେମିତି ହଇରାଣ ହେଉଛି ଆଉ ଅନେକ ଜନସାଧାରଣ ବି ସେମିତି ହଇରାଣ ହେଉଛନ୍ତି ଏଠି। ତେଣୁ ମୁଁ ଆଶା କରୁଛି ଯଦି ସରକାର ସେ ଅମଲାମାନଙ୍କର ଦାବି ପ୍ରତି ଦୃଷ୍ଟିଗୋଚର କରିକି ସେମାନଙ୍କ ଦାବି ପୂରଣ କରିବେ, ତାହେଲେ ଆମେ ବି ଉପକୃତ ହୋଇପାରିବୁ, ସେ ଅମଲାମାନେ ବି ଉପକୃତ ହୋଇପାରନ୍ତେ ଏବଂ ପୁଣି ଯେମିତି ପୂର୍ବଭଳି କାମ ଚାଲିଥିଲା ଠିକ୍ରେ କାମ ହୋଇପାରନ୍ତା। ନମସ୍କାର ଆଜ୍ଞା, ମୁଁ ଋତୁରାଜ ସୋମନାଥ ସ୍ୱୟଂ ବ୍ଲକ ଉପସଭାପତି ମିଳିତ ମଞ୍ଚ ଗଣିଆ। କ'ଣ କହିବେ ଆଜି ଆପଣ ପଞ୍ଚମ ଦିନରେ ବସିଲେ, ସରକାର ଆପଣଙ୍କ ଦାବି ପ୍ରତି ଶୁଣିଲେ? ଆଜ୍ଞା ଦେଖନ୍ତୁ, ଦ୍ୱିତୀୟ ଦିନର କାର୍ଯ୍ୟ ଯଦି ଠପ୍ ହୋଇଗଲା, ସେ ଓଡ଼ିଶା ସରକାରର ଆମର ଯେଉଁ ଚିଫ୍ ସେକ୍ରେଟାରୀ ଅଛନ୍ତି ସେ ଆମକୁ ଡାକିଲେ, ଆଲୋଚନା ବି ଆମର ଦଳୀୟ ନେତୃବୃନ୍ଦ ଡାକିଲେ, ମାତ୍ର ଆଲୋଚନା ବିଫଳ ହେଲା। ସେ ଆମକୁ କୌଣସି ନିର୍ଭର ପ୍ରତିଶ୍ରୁତି ଦେଲେ ନାହିଁ ବା ସେଥିରେ କୌଣସି ଆମେ ସେଥିରେ ସଫଳ ହେଲୁ ନାହିଁ ବା ଆମର ସନ୍ତୁଷ୍ଟ ହେଲୁ ନାହିଁ, ଯାହାଫଳରେ କି ବିଗତ ଗତକାଲି ଆମର 30 ଜିଲ୍ଲା ସମସ୍ତ ନେତୃବୃନ୍ଦ ଯାଇକି ଏକାଠି ହୋଇଥିଲେ, ରେଡ୍କ୍ରସ୍ରେ ଏକାଠି ହୋଇଥିଲେ ଏବଂ ସେମାନେ ସମୂହ ଭାବେ ନିଷ୍ପତ୍ତି ନେଇଛନ୍ତି ଯେ ଏପର୍ଯ୍ୟନ୍ତ ନୋଟିଫିକେସନ୍ ଆସିନାହିଁ ରେଡ୍କ୍ରସ୍ମାନଙ୍କ ପାଇଁ, ସେପର୍ଯ୍ୟନ୍ତ ଆନ୍ଦୋଳନ ସେମିତି ଚାଲୁ ରହିବ, କଣ୍ଟିନ୍ୟୁ ରହିବ ଏବଂ ଏଥିପାଇଁ ଯେଉଁ ସରକାରୀ କାର୍ଯ୍ୟାଳୟ ପୁରା ବନ୍ଦ ହୋଇଛି, ଜନସାଧାରଣ ବହୁତ କ୍ଷତି ହେଉଛନ୍ତି, ସେଥିପାଇଁ କେବଳ ଗଭର୍ଣ୍ଣମେଣ୍ଟ ହିଁ ସେଥିପାଇଁ ଦାୟୀ ରହିବ। ତେଣୁ ଆମେ ଯେପର୍ଯ୍ୟନ୍ତ ଗେଜେଟ୍ ନୋଟିସ୍ ବାହାରିନି 42 ଜଣ ହେଇନି, ସେପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମର ଆନ୍ଦୋଳନ ଚାଲୁ ରହିବ। ଗଣିଆ ତହସିଲ ସିନିୟର ଅମଲା ସଂଘ ପକ୍ଷରୁ ଗଣିଆ ତହସିଲ କାର୍ଯ୍ୟାଳୟରେ ଆଜି ପଞ୍ଚମ ଦିନରେ ଆପଣ ବସିଛନ୍ତି, କ'ଣ ଆପଣଙ୍କର ଦାବି ସରକାର କେତେ ଶୁଣିଛନ୍ତି? ଆଉ 42 ଗ୍ରେଡ୍ ପାଇଁ ଆମର ଆମେ ଡିମାଣ୍ଡ କରିଥିଲୁ, ଏବେ ସରକାରଙ୍କ ସମସ୍ତ ଆଲୋଚନା ହେଇଥିଲା କିନ୍ତୁ କିଛି ବିଫଳ ହେଇଛି, କିଛି ମାନେ ସକ୍ରିୟ ହେଇନି। ତେଣୁ ଆମର ନୋଟିଫିକେସନ୍ ବାହାରିଲା ପରେ ଆମେ ଷ୍ଟ୍ରାଇକ୍ କଲ୍ ଅଫ୍ କରିବୁ, ଆମର ରାଜ୍ୟ ଆମ ଜିଲ୍ଲାସ୍ତରୀୟ ସବୁ ସଭାପତିମାନେ କହିଛନ୍ତି। ତେଣୁ ନୋଟିଫିକେସନ୍ ବାହାରିଲା ପରେ ଆମେ ଯାହା ଇଏ କରିବୁ, ନହେଲେ ଏମିତି ଆନ୍ଦୋଳନ ଚାଲି ରହିବ। ଆପଣ ଭାବୁଛନ୍ତି କି ସରକାର ଆପଣଙ୍କ ଦୁଃଖ ଶୁଣିବେ ବୋଲି? ଆଶା ତ ରଖିଛୁ, ଆଶା ରଖିଛୁ ମାନେ 42 ଗ୍ରେଡ୍ରେ ହେବ ବୋଲି। ଯଦି ନ ଶୁଣନ୍ତି ତାହେଲେ କ'ଣ କରିବେ? ଆନ୍ଦୋଳନ ଜାରି ରହିବ ମାନେ କେତେ ଦିନ ପର୍ଯ୍ୟନ୍ତ ଚାଲିବ? ସେମିତି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଜାରି ରଖିବୁ। 42 ଗ୍ରେଡ୍ ପାଇଁ ହେଲେ ଆମେ ନୋଟିଫିକେସନ୍ ପାଇଲେ ଯାଇକି ଆମେ ଆନ୍ଦୋଳନ କଲ୍ ଅଫ୍ କରିବୁ, ନହେଲେ ଆନ୍ଦୋଳନ କଲ୍ ଅଫ୍ କରିବୁ। ଅନ୍ତର୍ଯ୍ୟ ମହାପାତ୍ର, ଆପଣ କ'ଣ ଏଠି ଅଛନ୍ତି, କ'ଣ କରୁଛନ୍ତି? ମୌଳି ହିସାବରେ ଆଜିକି 13 ବର୍ଷ ହେଲା କାମ କରୁଛି। ବର୍ତ୍ତମାନ ଯେଉଁ ଅମଲା ଭାଇମାନେ ସବୁ ଷ୍ଟ୍ରାଇକ୍ କରିଛନ୍ତି, ବର୍ତ୍ତମାନ ପିଲାମାନଙ୍କର କୌଣସି ସାର୍ଟିଫିକେଟ୍, ରେସିଡ଼େନ୍ସ, କାଷ୍ଟ କୌଣସି ଜିନିଷ ବାହାରିପାରୁନାହିଁ, ସେମାନେ ବହୁତ ହଇରାଣ ହେଉଛନ୍ତି। ବର୍ତ୍ତମାନ ସରକାରକୁ ଆମେ ଅନୁରୋଧ କରୁଛୁ, ଅମଲା ଭାଇମାନଙ୍କର ଇଏ ତାଙ୍କର ଯାହା ଦାବି ଅଛି ତାକୁ ପୂରଣ କରାଯାଉ।